ଛେଳି ଟେକି ନେଇଛନ୍ତି। ବର୍ତ୍ତମାନ ଠାକୁର ଦର୍ଶନ କରି ଆସି ଘରେ ପହଞ୍ଚି ଗଲୁ। ରୋଷେଇ ବହିଛି, ଡାଲମା ହେଇଗଲାଣି, ବଘରା ହେଉଛି, ବିନା ପିଆଜ ରସୁଣ ଆଜି ହେଉଛି। ଏଠି ଛେଚା ଛେଚି ଚାଲିଛି, ଓଉ ଖଟା ହବ, ଓଉ ଖଟା। ଏଠି ଡାଲମା ବଘରା ହେଉଛି। ଆଜି ହେଲା ପୁରା ବିନା ପିଆଜ ରସୁଣରେ ଅରୁଆ ଡାଲମା ଆଉ ସାଙ୍ଗକୁ ଓଉ ଖଟା। ଓଉ ଖଟା ହବ ଆଉ ଏ ଧୋଇ ଦେନା ଦେଖେ। ବୋଉ ଲେମ୍ବୁ ପାରୁଛି ଗଛରୁ। ଲେମ୍ବୁ ପାରିଲୁ ନା? ଦେଖନ୍ତୁ ଲେମ୍ବୁ ଗଛ, କେତେଟା ଲେମ୍ବୁ ପାରିଲୁ? ଗୋଟିଏ ଲେମ୍ବୁ ପାଇଁ ଏତେ ବଡ଼ ବାଟକୁ ଯାଇଛୁ। ଲେମ୍ବୁ ନେଇକି ଯାଉଛି। ଲେମ୍ବୁଟା ଦେଖାନ୍ତି ଟିକେ। ହଁ ଯା। ଡାଲମା ସରିଗଲାଣି। ବର୍ତ୍ତମାନ ଓଉ ଖଟା ହବ। କାଗଜ ଲେମ୍ବୁ ପୁରା ଦେଶୀ ବାଡିରୁ ତୋଳା ହେଲା। ଡାଲମା ହେଇଗଲାଣି। ବର୍ତ୍ତମାନ ଖଟା ହବ। ଏଟା ମା ବଇଛନ୍ତି, ମୋ ଭାଣିଜୀ ଏଠି ଖେଳୁଛି।